ନମସ୍କାର, ଜୟ ମା ତାରିଣୀ। ଆଜି ଆମେ ଜାଣିବା ଘଟଗାଁର ନାମକରଣ କେମିତି ହୋଇଥିଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ମାଆଙ୍କ ପାଖରେ ଦୁଃଖ ସମସ୍ୟା ଜଣାଇଥାନ୍ତି। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଜାଣିବା ଘଟଗାଁର ନାମକରଣ କେମିତି ହୋଇଥିଲା। ଶାଳବଣରେ ରହି ମାଆଙ୍କର ବିଧି ଅନୁସାରେ ପୂଜକମାନେ ପୂଜା କରୁଥିଲେ ଏବଂ ଦେହୁରୀମାନେ ପୂଜା କରୁଥିଲେ। କିନ୍ତୁ ପୂଜକ ପରିବାରରେ କିଏ ଜନ୍ମ ହେଲେ କିମ୍ବା କେଉଁ ମୃତ୍ୟୁ ମୁଖରେ ପଡ଼ିଲେ ମାଆଙ୍କର ପୂଜା ଅର୍ଚ୍ଚନାରେ ଅସୁବିଧା ହେଉଥିଲା। ଘନ ଜଙ୍ଗଲରେ ବ୍ରାହ୍ମଣ ମିଳୁନଥିବା କାରଣରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତରେ ରହୁଥିଲେ। ଭକ୍ତଙ୍କର କଷ୍ଟ ମା ବୁଝିପାରୁଥିଲେ। ସ୍ୱପ୍ନରେ କହିଲେ, ଗୋଟିଏ ମାଟି ଘଟରେ ସେ ଗୋକୃତକ ନ କରି ମୋ ଆଶ୍ୱସ୍ତ ନିକଟରେ କୁସୁମ ଗଛ ଡାଳରେ ବାନ୍ଧିଦେବ। ଦେହୁରୀ ପୂଜା ଶେଷରେ ସେହି ପାଣିକୁ ପ୍ରତିଦିନ ଛିଞ୍ଚି ହେବ। ଅସ୍ୱଚ୍ଛ ସମୟରେ ସେହି ଘଟରୁ ଟିକିଏ ଘିଅ ପତ୍ର ନେଇ ପାନ କରିବ ଏବଂ ଟିକେ ଘିଅରେ ଦୁବଘାସ ବୁଡ଼ାଇ ମୁଣ୍ଡରେ ଛିଞ୍ଚି ହେବ। ଏହାଦ୍ୱାରା ସେ ଅସ୍ୱଚ୍ଛରୁ ମୁକ୍ତି ହୋଇ ମୋତେ ପୂଜା କରିପାରିବ। ସେଦିନଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ପୀଠର ନାମ ହେଲା ଘଟଗାଁ। ଆପଣମାନେ ଯଦି ଆପଣମାନେ ଜାଣିଥିବେ ମଧ୍ୟ, ମାଆଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ ଏବଂ ମାଆଙ୍କୁ ନଡ଼ିଆ ପଠାଇବା ଦ୍ୱାରା ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ। ବର୍ତ୍ତମାନ ଭିଡ଼ିଓଟି ଶେଷ ହୋଇଯାଇଛି। ଆପଣମାନେ ଯଦି ପୂର୍ବ ମାଆଙ୍କର ରହସ୍ୟମୟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖନ୍ତୁ।